ମୁଁ ପ୍ରେମୀ ମୁଁ ପାଗଳ ଆରେ ପଖାଳ ମ ଆସ ସାଙ୍ଗମାନେ ଆଜି ପଖାଳ ପ୍ରେମୀର ଆତ୍ମକାହାଣୀ ଲେଖିବା। ପଖାଳ ପ୍ରେମୀ ପାଖରେ ସମୟ କମ୍ ଥିବାରୁ ସେ ସର୍ଟକଟ୍କୁ ଆପଣେଇ ନେଲା। बात तो सही है। ତାପରେ ପଖାଳ ପ୍ରେମୀ ଟମାଟୋକୁ ତେଲରେ ଭାଜି ଆଳୁରୁ ଚୋପା ବାହାର କରିଦେଲା। ତାପରେ କାକୁଡ଼ିକୁ କାଟି ଦେଇ ତାକୁ ପାଣିରେ ଗାଧେଇ ଦେଲା। ବେସୁଙ୍ଗ ପତ୍ର ଜିରା ଶୁଖିଲା ଲଙ୍କା ପଖାଳରେ ଛୁଙ୍କ ଦେଇଦେଲା। एक झाट भर का आदमी ऐसा कर कैसे सकता है। ପଖାଳ ପ୍ରେମୀ ପାଇଁ ଗୋଟେ ଡାଇଲଗ ଲେଖିଛି, ଆଇଁଆ ଆଇଁଆ ଆମ୍ବା ହୋ। କୋଉମାନେ ବୁଝିପାଇଲ କମେଣ୍ଟ କର। ଏଇଠୁ ଭିଡିଓ ଷ୍ଟାର୍ଟ ହଉଛି ତମେ ଲାଇକ୍ ସେୟାର କମେଣ୍ଟ ପୁରା ବାଟେଇ ଚାଲିଛ। କିନ୍ତୁ ତମ ଭାଇ କହୁଛି ବାର ଭିଡିଓ ଉପରେ ଭିଡିଓ ନେଇ ଆସିବ। ତମକୁ ଫରକ ଦଉନି, ତମର ଦୟା ମାୟା ନାହିଁ। ଲାଇକ୍ ସେୟାର ଫଲୋ ଦବା।